2022 ନୂତନ ବର୍ଷ ବଡ଼ ବର୍ଷୀ ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି। ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ ଶାନ୍ତି। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଆଜି ନଳଙ୍ଗଠାରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ 2016 ଭଦ୍ରକ ସହରରୁ 5 କିଲୋମିଟର ଦୂର ନଳଙ୍ଗଠାରେ ଏହି ନୂତନ କୋର୍ଟ ବିଲ୍ଡିଂ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ ଭଦ୍ରକ ଓକିଲ ସଂଘ ପକ୍ଷରୁ ବିରୋଧ କରାଯାଇ ନିମ୍ନ ଅଦାଲତ, ଉଚ୍ଚ ନ୍ୟାୟାଳୟ ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରାଯାଇଥିଲା। ତେବେ ଆଜି ଶେଷରେ ଏହା ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ନ୍ୟାୟାଧୀଶ ଜଷ୍ଟିସ୍ ଦେବବ୍ରତ ଦାସ, ଜଷ୍ଟିସ୍ ସୁବାସ ପରିଜାଙ୍କ ସମେତ ଅନ୍ୟ ବରିଷ୍ଠ ବିଚାରପତି ଓ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଏହି ସ୍ଥାନାନ୍ତରକୁ ବିରୋଧ କରି ଭଦ୍ରକ କୋର୍ଟ ପରିସରରେ ବିରୋଧ ପ୍ରଦର୍ଶନ ପୂର୍ବକ ଟାୟାର ଜାଳି ବିକ୍ଷୋଭ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ ଶାନ୍ତି। 2022 ନୂତନ ବର୍ଷ ବଡ଼ ବର୍ଷୀ ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।